ଗୌରୀ କ୍ଷେତ୍ର ଯୁଗ ଯୁଗର ସେ ପ୍ରାଚୀନ ସାଧନା ପୀଠ ଶିରୋଳି ମହାବୀର ଯେଉଁଠି ତପସ୍ୟା କରୁଥିଲେ ମାତା ଅଞ୍ଜନା। ପୁରୀଠାରୁ 15 କିଲୋମିଟର ଦୂର ସଦର ବ୍ଲକର କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ ରହିଛି ପବିତ୍ର ପୂର୍ଣ୍ଣପୀଠ ଶିରୋଳି ଗ୍ରାମ, ଯାହାକୁ କୁହାଯାଉଛି ସୌରୀ କ୍ଷେତ୍ର, ଯେଉଁଠି ଆବିର୍ଭାବ ହୋଇଛନ୍ତି ପ୍ରଭୁ ମହାବୀର। ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥଙ୍କର ଶିରୋଳି ମହାବୀରଙ୍କ ସମ୍ପର୍କ ଅତି ନିବିଡ଼, ରୋମାଞ୍ଚକର ଏବଂ ରହସ୍ୟମୟ। ଶୁଣୁନାହାନ୍ତି ମହାବୀରଙ୍କ ଆବିର୍ଭାବ ସମ୍ପର୍କରେ କ'ଣ କହୁଛନ୍ତି ଶିରୋଳି ମହାବୀର ମନ୍ଦିରର ବଡ଼ପଣ୍ଡା ସେବକ ବ୍ରଜସୁନ୍ଦର ବଡ଼ପଣ୍ଡା। ପ୍ରଥମ ପ୍ରସଙ୍ଗ ହେଉଛନ୍ତି ଏ ଗାଁଟିର ନାମ ହେଉଛନ୍ତି ଶିରୋଳି, ତେଣୁ ଏ ଶିରୋଳି ମହାବୀର ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ପୁରୁଣା କିମ୍ବଦନ୍ତୀ ବା ବୟସ୍କ ଲୋକମାନେ ଯାହା ବି କୁହନ୍ତି, ଏହା ହେଉଛନ୍ତି ଶିରୋଳି ଶବ୍ଦ ଶନିଙ୍କ ଠାରୁ ହିଁ ଉଦ୍ଭବ ହୋଇଛନ୍ତି। ସୌରୀ କ୍ଷେତ୍ର ଇତି ଶିରୋଳି ବା ସୌରୀ ଦମନଙ୍କ କ୍ଷେତ୍ର ଇତି ଶିରୋଳି। ପ୍ରକୃତରେ ଇଏ ହେଉଛନ୍ତି ଆମର ଯେଉଁ ଶଙ୍ଖ କ୍ଷେତ୍ରଟି ଅଛି, ପଞ୍ଚକୋଶ ପରିମିତମ ଶଙ୍ଖ କ୍ଷେତ୍ରସ୍ଥ ବିସ୍ତାରମ, ଜଗନ୍ନାଥ ହେଉଛନ୍ତି ଶଙ୍ଖ ନାଭି କ୍ଷେତ୍ରରେ ଅଛନ୍ତି, ତାଙ୍କର ବାୟବି କ୍ଷେତ୍ର ଅର୍ଥାତ୍ ଉତ୍ତର ଏବଂ ପଶ୍ଚିମ କୋଣ ନେଇ ଆମର ପ୍ରଭୁ ହନୁମାନ ଏଠାରେ ବିଦ୍ୟମାନ ଅଟନ୍ତି। କିନ୍ତୁ ପ୍ରସଙ୍ଗ ଏହା ଯେ ପୂର୍ବରୁ ଏଠି ହନୁମାନ ନଥିଲେ, ଇଏ ହନୁମାନ ହେଉଛନ୍ତି ଆବିର୍ଭାବ ଏଠି ହେଇଛନ୍ତି, ନବପଞ୍ଚକ ରୂପଧାରୀ ହନୁମାନ ଆବିର୍ଭାବ ହେଇଛନ୍ତି। ଏ ଆବିର୍ଭାବ ହେବାର ବହୁତ କାରଣ ଅଛି, ଅର୍ଥାତ୍ ଏଇଟା ପ୍ରାରମ୍ଭରୁ ଥିଲା ସୌରୀ କ୍ଷେତ୍ର, ସୌରୀ ପୀଠ। ଶନି ଏଠାରେ ତପସ୍ୟା କରୁଥିଲେ, କେଉଁ ତପସ୍ୟା କରୁଥିଲେ, କାହିଁକି ତପସ୍ୟା କରୁଥିଲେ, ଏହାର ସିଦ୍ଧାନ୍ତ ହେଉଛନ୍ତି ଶନି ଅବଶ୍ୟ ରାହୁ କେତୁଙ୍କୁ ନେଇ ଏ କ୍ଷେତ୍ରରେ ପ୍ରବେଶ କରିଥିଲେ। ଆମର ଯେମିତି ଦେଖିବା ବ୍ରହ୍ମଗିରି ଅଛନ୍ତି ଖାଣ୍ଡବ ବନ, ଏଇଟା ଥିଲା କଦଳୀ ବନ, ୟା ପରେ ଆମେ ସତ୍ୟବାଦୀକୁ ପଳେଇବା, ସିଏ ହେଉଛନ୍ତି ବକୁଳ ବନ, ପୁଣି ଆଗକୁ ପଳେଇବା ଏକାମ୍ର ବନ, ଏମିତି ଅନେକ ବନ ନେଇ ଇଏ ପ୍ରଥମରୁ ପରିଚିତ ମଧ୍ୟ ଥିଲା। ସବୁଠାରୁ ଚମତ୍କାର କଥା ହେଉଛି ସ୍ୱୟଂ ଆବିର୍ଭୂତ ମହାବୀରଙ୍କ ଲାଞ୍ଜ କିନ୍ତୁ ଏଠି ନାହିଁ। କାହିଁକି ଲାଞ୍ଜ ନାହିଁ, କେଉଁଠି ସେ ଲାଞ୍ଜ, ସେ ନେଇ ଆହୁରି ଅନେକ କିମ୍ବଦନ୍ତୀ ରହିଛି। କିନ୍ତୁ ମହାବୀରଙ୍କ ମୁହଁ ଟିକେ ବଙ୍କା ହୋଇ ରହିଛି, ଦୁଇଟି ଆଖିରେ ଭିନ୍ନ ଭିନ୍ନ ଆଡ଼େ ଚାହିଁ ଠିଆ ହୋଇ ରହିଛନ୍ତି ମହାବୀର। ଦକ୍ଷିଣ ନେତ୍ର ପ୍ରତିଦିନ ଶ୍ରୀମନ୍ଦିରର ନୀଳଚକ୍ର ଦର୍ଶନ କରୁଥିବା ବେଳେ ବାମ ନେତ୍ର ଲଙ୍କା ଉପରେ ନିବଦ୍ଧ ରହିଛି। ତ୍ରତୟା ଯୁଗରେ ଶ୍ରୀରାମଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଲଙ୍କା ଆଡ଼କୁ ଚାହିଁ ବିଭୀଷଣଙ୍କୁ ସୁରକ୍ଷା ଦେଉଛନ୍ତି ମହାବୀର। ଏମିତି ଚମତ୍କାର ବିଗ୍ରହଙ୍କ କିମ୍ବଦନ୍ତୀ ବିଶ୍ୱରେ ଅନନ୍ୟ ବୋଲି କହିପାରିବା। ଶ୍ରୀମନ୍ଦିର ନୀତିକାନ୍ତି ଯେପରି ହୋଇଥାଏ, ସେହିପରି ନୀତିକାନ୍ତି ମଧ୍ୟ ଶିରୋଳି ମହାବୀର ପାଖରେ ହୋଇଥାଏ। ମହାବୀରଙ୍କ ପ୍ରିୟ ଚୂଡ଼ାଘୋଷା ଭୋଗ। ହନୁମାନଜୀ ଏଠି ଯେତେବେଳେ 1235 ଖ୍ରୀଷ୍ଟାବ୍ଦ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଏ ମନ୍ଦିରକୁ ପ୍ରତିଷ୍ଠା କଲେ, ପ୍ରତିଷ୍ଠା କରିବା ପରେ ଏହାର ନୀତିକାନ୍ତି କରାଗଲା। ଇଏ ଯେଉଁ ନୀତିକାନ୍ତି, ଏ ନୀତିକାନ୍ତି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ସହିତ ଏ ନୀତିକାନ୍ତି ପ୍ରାୟ ସାମଞ୍ଜସ୍ୟ ଏହାର ରହିଛି। ଲୋକକଥା ଅଛି ଯେ ପ୍ରାୟତଃ 6 ଅଙ୍କ ଯେତେବେଳେ ପୁରୀ ରାଜାଙ୍କର 6 ଅଙ୍କ ଚାଲିଥିଲା, ସେ ସମୟରୁ ଏ ନୀତିକାନ୍ତିର ପ୍ରଚଳିତ ଅଛି। ତ ବିଭିନ୍ନ ପ୍ରକାର ନୀତିକାନ୍ତି ସରିଲା ପରେ ଦଶହରା, ବସନ୍ତ ପଞ୍ଚମୀ, ରାମନବମୀ, ଇଏ ମଧ୍ୟ ହନୁମାନଜୀଙ୍କର ଅଲଗା ସେବା ଅଛି। ଦୋଳ ପୂର୍ଣ୍ଣିମା, ଏ ସମୟରେ ହନୁମାନଜୀଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ସେ ଚଳନ୍ତି ପ୍ରତିମା ଏ ନଗର ଭ୍ରମଣ କରନ୍ତି, ନଗର ଭ୍ରମଣ କରିକି ନଗରରେ ପୂଜା ଖାଆନ୍ତି, ଇଏ ନୀତି ମଧ୍ୟ ରହିଅଛି। ଶିରୋଳି ମହାବୀରଙ୍କ ପୀଠଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହିଛି ବ୍ରହ୍ମଗିରି ବ୍ଲକ କାଣ୍ଡଗୁଦା ପଞ୍ଚାୟତର ମନାପୁର ଗ୍ରାମ, ଯେଉଁଠି ଆବିର୍ଭାବ ହୋଇଛି ମହାବୀରଙ୍କ କ୍ଷତାକ୍ତ ଲାଞ୍ଜ। ମହାବୀର ଲାଞ୍ଜ ଆବିର୍ଭାବର କିମ୍ବଦନ୍ତୀ ସମ୍ପର୍କରେ କ'ଣ କହୁଛନ୍ତି ଲୋକ ସଂସ୍କୃତି ଗବେଷକ ଶୁଣନ୍ତୁ। କିନ୍ତୁ ଯେତେବେଳେ ପ୍ରଭୁ ଆବିର୍ଭାବ ହେଲେ ସେ ଲାଞ୍ଜ ଏତେ ଦୀର୍ଘ ଥିଲା, ତେଣୁ ସେ ଲାଞ୍ଜକୁ ପ୍ରଭୁ ପଠାଉଥିଲେ, ସେ ଭୂମିରେ ଭୂମିରେ ଯାଉଥିଲେ କେଉଁଠି, ବରୁଣେଇ ପାହାଡ଼, ବରୁଣେଇ ପାହାଡ଼। କିନ୍ତୁ ଦେଖନ୍ତୁ 2.5 ପାଉଣ୍ଡରେ ଆସିଲେ ଶିରୋଳି, 3 କିଲୋମିଟର ମନାପୁର ଗହୀର, ଇଏ ପ୍ରକାଣ୍ଡ ଗହୀର, ଇଏ ଯେଉଁ ଜମି ଆମେ ଦେଖନ୍ତୁ ସେ ପ୍ରକୃତରେ ଜମି, ଏ ଜମି ଭିତରେ ସେତେବେଳେ ଚାଷୀଟିଏ ହଳ କରୁଥିଲେ,
ହଳ କରିବା ସମୟରେ ସେ ଲାଞ୍ଜରେ ଏମିତି ଲଙ୍ଗଳ ଲୁହା ବାଜିଛି, ରକ୍ତସ୍ରାବ ହେଲା, ରକ୍ତ ପୂର୍ଣ୍ଣ ହେଇଗଲା କ୍ଷେତ୍ର। ଯେତେବେଳେ ରକ୍ତ ପୂର୍ଣ୍ଣ ହେଲା, ସିଏ ଆଶ୍ଚର୍ଯ୍ୟ ହୋଇକି ହଳବନ୍ଧ ଛାଡ଼ିକି ଦୌଡ଼ିଲେ ଗାଁ ଭିତରକୁ। ଏବଂ ଏଠି ସାତଖଣ୍ଡ ଗାଁ ଅଛନ୍ତି, ସାତ ଗାଁର ଲୋକମାନେ ଆସି ଦେଖିଲେ ଯେ ପ୍ରକୃତ ରକ୍ତସ୍ରାବ। ସବୁ ଗାଁର ମୁରବୀମାନେ ଅଧିଆ ପଡ଼ିଲେ, କହିଲେ ପ୍ରଭୁ କ'ଣ ଇଏ ହେଇଛି। ଶିରୁଳି ମହାବି ରାତିରେ କହିଲେ, କହିଲେ ଦେଖ ଇଏ ଲାଞ୍ଜ ଏଠି ରହିବାର ଏତେ ଜାଗା ଦରକାର, ଏଠି ସମ୍ଭବ ହେଲା ନାହିଁ, ତେଣୁ ମୁଁ ସିନା ବସି ପଡ଼ିଲି, ଲାଞ୍ଜଟିକି ସମ୍ପୂର୍ଣ୍ଣ ପଠାଉଥିଲି ବରୁଣେଇ ପାହାଡ଼। କିନ୍ତୁ ସେ ଯେଉଁଠି ଲଙ୍ଗଳ ବାଜିଲା ତାହା ସତ୍ୟ, ମୁଁ ସେଇ ସେତିକି ବାଟ ଯାଇଛି। ଲୋକମୁଖରେ ପ୍ରଚଳିତ ହୋଇଆସୁଥିବା ଅଲୌକିକ କିମ୍ବଦନ୍ତୀ ସାରା ବିଶ୍ୱରେ ବିରଳ। ମହାବିଷୁବ ପଣସଂକ୍ରାନ୍ତି ପାଇଁ ସଜେଇ ହେଉଛି ଦୁଇଟି ପୀଠ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।